ଆଉ କଣ କଣ ବିଲାତି ଆଉ କଣ ଆଳୁ ଆଉ ଭାତ ଲୁଣ ପାଣି ଆବେ ଏଟା ଲୁଣ କୁହନ୍ତିନି ଲୁଣ କୁହନ୍ତି ମୂର୍ଖ। ଓ ପାଣି ବି ଖାଉଛୁ? ହଁ ପିଉଛୁ। ଓହୋ ପିଉଛୁ ମୁଁ କହିଲି ଖାଉଛୁ। ଗୋଟେ ଗୀତଟେ ହେଇଯାଉ ଗୋଟେ ଗୀତଟେ ହେଇଯାଉ। ସଫଳ ଗୋଟେ ଖାଇଦେଲେ ସଫଳ କଣ ଭାଇ ଗୋଟେ ଗୀତଟେ ହେଇଯାଉ। ଗା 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 ହାତ ଠାରି ମତେ ହଁ ଡାକିବ କି ସତେ ତାପରେ ରଥଯାତ୍ରାକୁ ବାଲି ଯାତ୍ରାକୁ ନା ହଁ ତାପରେ ହଉଛି ନେକ୍ସଟ ଏ ଦୁଃଖୀକୁ ଦୁଃଖୀକୁ କଣ ବେ ସୁଖୀ ଦୁଃଖୀ ସୁଖୀ ମାନେ ବି ଏମିତି ଖାଇବେନି। କଣ କଣ ଖାଉଛ ଏଥର କହିଦେବେ ମୋ ଲିସନରଙ୍କୁ ସେ ଶୁଣିବେ। ରସୁଣ ହଁ ରସୁଣ ପିଆଜ ଶୁଖୁଆ ମୁଣ୍ଡ ଦେନ୍ ଆସିଲା କଞ୍ଚା ଲଙ୍କା ଆଳୁ ବିଲାତି ବିଲାତି ଭାତ ଗୁଳା ହେଇଛି ଆଉ ଭାତ କଣ ପଖାଳ ନା ଗରମ? ଟାକଲା ଆମ୍ବୁଲ ଏତିକି ତ ଆଉ କଣ ଆଉ ଖାଉଛୁ? ଆମେ ତ ଗରିବ ଲୋକ ଆଉ କଣ ଖାଇବା ନା। ଆଚ୍ଛା ହଉ ଟିକେ ବାଇ ବାଇ କରିଦେ ମୁଁ ଷ୍ଟପ୍ କରିବି ଆଉ। ହଁ ବାଇ ବାଇ।